ଆପଣଙ୍କର କ୍ୱାଲିଟି ଅଫ୍ ୱାର୍କ। କ୍ୱାଲିଟି ଅଫ୍ ୱାର୍କ ମୁଁ ଯେତେ ଦେଖିଛି, ମୁଁ ଆଗରୁ ବି ବହୁତ ଆପାର୍ଟମେଣ୍ଟ ଦେଖିଛି, ମୋ ଫ୍ରେଣ୍ଡମାନେ ବି କିଣିଛନ୍ତି, ମୁଁ ବି ଅନ୍ୟ ଆପାର୍ଟମେଣ୍ଟରେ ଆମେ ଯାଉଛୁ ବୁଲିବା ପାଇଁ ଯାଉଛୁ, କିନ୍ତୁ ଉତ୍କଳ ବିଲ୍ଡର୍ର କ୍ୱାଲିଟି ଇଜ୍ ଭେରି ଗୁଡ୍। ଆମେ ଯେଉଁଠି ଉତ୍କଳ ରୟାଲ ରେସିଡେନ୍ସି ରହୁଛୁ ତାର କ୍ୱାଲିଟି ନୋ ଡାଉଟ୍ ଇଜ୍ ଦ ବେଷ୍ଟ କ୍ୱାଲିଟିର କାମ ହୋଇଛି ଏବଂ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏବାଉଟ୍ ମେଣ୍ଟେନାନ୍ସ, ସୋ ଦେ ଆର୍ ଭେରି କଷ୍ଟମର୍ ଫ୍ରେଣ୍ଡଲି, ଏଥିରେ କୌଣସି ପ୍ରକାର ଇଏ ନାହିଁ। ନିଜର ଗୋଟେ ଫ୍ୟାମିଲି ଭଳିଆ ଗୋଟେ ବଣ୍ଡେଜ୍ ରହେ ଉତ୍କଳ ବିଲ୍ଡର୍ ସହିତ, ଯେଉଁଟାକି ହୁଏତ ଅନ୍ୟ ବିଲ୍ଡର୍ଙ୍କ ପାଖରେ ସେଇଟା ନଥାଇପାରେ। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ସେଇଠି ଗୋଟେ ଘର ନେଇକି, ଆଉ ୟୁ ଆର୍ ଭେରି ମଚ୍ ସାଟିସ୍ଫାଏଡ଼୍, ବହୁତ ଖୁସିରେ ଅଛୁ ଯେ ଭଲ ଜାଗାରେ ଭଲ ଘର ନେଇଛୁ।